ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ପାଇଁ ବସିଛୁ, ଏ ଘଟଣାଟି ପ୍ରାୟ ସମସ୍ତଙ୍କ ଜୀବନରେ ଆସେ। କାହାର ଅଧିକ ଆସେ, କାହାର କମ୍ ଆସେ। ତ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବୁ, ସେ ଜିନିଷଟା ହେଉଛି ଉକୁଣି। ତ ଫାଷ୍ଟରେ ଉକୁଣି ରହିବା ପାଇଁ ହେଲେ ତ ମୁଣ୍ଡରେ ଫାଷ୍ଟରେ ଚୁଟି ଥିବା ଦରକାର। ତାପରେ ଯଦି କୋଉ ସ୍ତ୍ରୀ ଲୋକ ଅତି ଦୃଢ଼ତାର ସହିତ କହୁଛନ୍ତି ଯେ ନା, ମୋ ମୁଣ୍ଡରେ ଉକୁଣି ନାହିଁ, ତାହେଲେ ଆମେ ବୁଝି ନେବାକୁ ପଡ଼ିବ ସେ ଫାଷ୍ଟରେ ମିଛ କହୁଛନ୍ତି, ନଚେତ୍ ତାଙ୍କ ଘରେ କେହି ଛୋଟ ଝିଅ ପିଲା ନାହାନ୍ତି। ସାର୍, ଝିଅ ପିଲାମାନଙ୍କର ଉକୁଣି ସହିତ କ'ଣ ସମ୍ପର୍କ? ଖାଲି ସମ୍ପର୍କ ନୁହଁ, ଅତି ଘନିଷ୍ଠ ସମ୍ପର୍କ। ପ୍ରଥମ କଥା ହେଲା ଯେ ପିଲାମାନେ ଯାଇକି ତାଙ୍କ ସାଙ୍ଗସାଥି ମେଳରେ ସେମାନେ ବସନ୍ତି। କଥାବାର୍ତ୍ତା, ଖେଳାଧୂଳା ମଧ୍ୟରେ କେତେବେଳେ ମୁଣ୍ଡକୁ ମୁଣ୍ଡ ଯୋଡ଼ି ଦିଅନ୍ତି। ଯୋଡ଼ି ଦେଇକି ବସିଲା ପରେ ଉକୁଣି ମୁଣ୍ଡକୁ ମୁଣ୍ଡ ଜମ୍ପ କରିକି ପଳେଇ ଆସନ୍ତି। ପିଲାମାନଙ୍କ ମୁଣ୍ଡକୁ ଆସିଲା ପରେ ସେମାନେ ଅଟୋମେଟିକ୍ ରାତିରେ ଶୋଇଲା ବେଳେ ମା ମାନଙ୍କ ମୁଣ୍ଡକୁ ପଳେଇ ଆସନ୍ତି। ସାର୍, ହେଲେ ଆମେ ସ୍ତ୍ରୀ ଲୋକମାନେ ବି ତ ବହୁତ ସମୟରେ ଏକାଠି ହେଇକି, ବହୁତ ଜଣ ଗ୍ରୁପ୍ ହେଇକି ବସି କଥାବାର୍ତ୍ତା କରୁ। ହେଲେ ସେତେବେଳେ ତ ଆମ ମୁଣ୍ଡକୁ ଉକୁଣି ଆସେନି। ନାଇଁ, ତାର କାରଣ ଅଲଗା ଅଛି। ଯେତେବେଳେ ସେଇ ସ୍ତ୍ରୀ ଲୋକମାନେ ଝିଅ ଥାଆନ୍ତି, ସେତେବେଳେ ସେ ସ୍କୁଲରୁ ଉକୁଣି ଯିବା ଆସିବା ହେଇଯାଆନ୍ତି। କିନ୍ତୁ ଯେତେବେଳେ ସେମାନେ ସ୍ତ୍ରୀ ଲୋକ ହେଇଯାଆନ୍ତି, ସେତେବେଳେ ଉକୁଣି ଯାତାୟାତ କରିପାରନ୍ତି ନାହିଁ। ୟାର ମୁଖ୍ୟ କାରଣ ହେଉଛି, ଯୋଉଠି ସ୍ୱାମୀମାନେ ସ୍ତ୍ରୀମାନଙ୍କ ମୁଣ୍ଡରେ ଚଢ଼ିକି କଥାବାର୍ତ୍ତା କରିପାରନ୍ତିନି, ସେଠି ଉକୁଣିର କି ସାହସ ସେ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ରହିବେ? ସାର୍, ମୁଁ ଗୋଟେ କଥା ସବୁଦିନ ଭାବେ ଯେ ମାଙ୍କ ମୁଣ୍ଡରେ ଉକୁଣି ରୁହେ, କିନ୍ତୁ ବାପାଙ୍କ ମୁଣ୍ଡରେ ଉକୁଣି ରୁହେ ତ କଣ ପାଇଁ? ଆରେ, କହିଲି ପରା, ଯୋଉଠି ସ୍ୱାମୀମାନେ ସ୍ତ୍ରୀମାନଙ୍କ ମୁଣ୍ଡରେ ଚଢ଼ିକି କଥାବାର୍ତ୍ତା କରିପାରନ୍ତି ନାହିଁ, ସେଠି ଠିକ ଓଲଟାଟା ହଉଛି। ସ୍ତ୍ରୀମାନେ ସ୍ୱାମୀମାନଙ୍କ ମୁଣ୍ଡ ଉପରେ ଚଢ଼ିକି କଥାବାର୍ତ୍ତା କରନ୍ତି, ମାନେ ମୁଣ୍ଡଟା ପୁରା କିଣି ନେଇଛନ୍ତି। ସେଠି ଉକୁଣିର ଜାଗା କୋଉଠି ଆସିବ? ସାର୍, ଏତେ କଥା ଛାଡନ୍ତୁ, ଆମେ ଉକୁଣି ମାନଠୁ ରକ୍ଷା କେମିତି ପାଇବା, ସେଇଟା କୁହନ୍ତୁ। ଉକୁଣି ଦାଉରୁ ରକ୍ଷା ପାଇବା ପାଇଁ, ଦେଖ, ମୁଁ ୟା ପୂର୍ବରୁ ଯୋଉ ଟ୍ୟୁସନ୍ ଗୋଟେ ଜାଗାରେ କରୁଥିଲି, ଏମିତି ତାଙ୍କୁ କହୁ କହୁ କହିଦେଇଥିଲି। ତାଙ୍କ ମୁଣ୍ଡରେ ବହେ ଉକୁଣି ଥିଲା। ମୁଁ ତାଙ୍କୁ କହିଦେଲି ଯେ ତମେ ଗୋଟେ କାମ କର, ଯଦି ଉକୁଣି ଯାଉନାହାନ୍ତି, କିରୋସିନ ତେଲ ଢାଳି ଦିଅ। ଢାଳି ଦେଇକି ଦିଆସିଲିଟେ ମାରିଦିଅ। ତାହେଲେ କ'ଣ ସବୁ ଉକୁଣି ମରିଗଲେ? ନାଇଁ, ସେ ଉକୁଣି ସାଙ୍ଗରେ ନିଜେ ହିଁ ମରିଗଲେ। ମାନେ ମୁଁ ମଜାରେ କହିଲି, ସେ କଥାଟାକୁ ସେ ଦେହକୁ ନେଇଗଲେ। ମେନ୍ ଜିନିଷ ହଉଛି, ଯଦି ତମେ ଉକୁଣି ଦାଉରୁ ରକ୍ଷା ପାଇବା ପାଇଁ ଚାହୁଁଛ, ସେମିତି କିଛି ଉପାୟ ନାହିଁ। ଡାଇରେକ୍ଟ ଲଣ୍ଡା ହେଇଯାଅ। ଲଣ୍ଡା ହେଇଗଲା ପରେ ତମର କ'ଣ ସୁବିଧା ଯେ ଏକ, ତମ ଉକୁଣି ସଫା ହେଇଗଲେ, ଦ୍ୱିତୀୟ କଥା, ଯେତିକି ଚୁଟି ବାହାରେ ତମ ସୁନପାପୁଡ଼ି ଖାଇ ଦେଇପାରିବ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯଦି ଆଉ କିଛି ନୂଆ ଟପିକ୍ ବିଷୟରେ ଜାଣିବାକୁ ଇଚ୍ଛା ହୁଏ, ମୋତେ ଡାଇରେକ୍ଟ କହିପାରିବ, ନହେଲେ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ହେଲା।